ଆରେ ଭାଇ ଚିଙ୍ଗୁଡ଼ି ନାହିଁ ଘୁଙ୍ଗୁଡ଼ି ମାରିବା କାହାକୁ ଖାଏ। ଆମିଷ ଓଡ଼ିଆ ରୋଷେଇରେ ଚିଙ୍ଗୁଡ଼ିର ସ୍ଥାନ ସ୍ୱତନ୍ତ୍ର। ଆଜି ଆସନ୍ତୁ ନଡ଼ିଆ କ୍ଷୀର ଦେଇ ନିଆରା ଢଙ୍ଗରେ ତିଆରି କରିବା ଚିଙ୍ଗୁଡ଼ି ତରକାରୀ। ମିଡିୟମ ସାଇଜ ଚିଙ୍ଗୁଡ଼ିକୁ ପରିଷ୍କାର କରି ଧୋଇ ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଆଉ ହଳଦୀ ଗୋଳାଇ ରଖିଦେବା। ମୁଁ ଏଠାରେ 500 ଗ୍ରାମ ଚିଙ୍ଗୁଡ଼ି ନେଇଛି। ନଡ଼ିଆ କ୍ଷୀର ପାଇଁ 1 କପ୍ ନଡ଼ିଆ କୋରାକୁ ଗ୍ରାଇଣ୍ଡରରେ ଟିକେ ପାଣି ଦେଇ ଗ୍ରାଇଣ୍ଡ କରିନେବା। ବଟାରେ ଟିକେ ଉଷୁମ ପାଣି ମିଶାଇ ଷ୍ଟ୍ରେନରରେ ଏହାକୁ ଭଲ ଭାବେ ଚିପୁଡ଼ି ନଡ଼ିଆ କ୍ଷୀର ବାହାର କରିଦେବା। ମସଲା ପାଇଁ ଗ୍ରାଇଣ୍ଡରରେ ନେବା 2ଟି ଗୁଜୁରାତି, 1 ଶୁଖିଲା ଲଙ୍କା, 1 ଇଞ୍ଚ ଡାଲଚିନି, ଖଣ୍ଡେ ଜାଇତ୍ରୀ, 3ଟି ଲବଙ୍ଗ, 8-10ଟି ଗୋଲମରିଚ, ଖଣ୍ଡେ ଅନାସୀ ଫୁଲ, ଛୋଟ ଖଣ୍ଡେ ଜାଇଫଳ, ଇଞ୍ଚେ କଟା ଅଦା, ଛୋଟ ଛୋଟ କଟା 8ରୁ 10ଟି ରସୁଣ, 1 ମିଡିୟମ ସାଇଜ କଟା ପିଆଜ, ଫାଳେ କଟା ଟମାଟୋ ଏବଂ 1 ଚାମଚ ଜିରା। ଏବେ ଏହାକୁ ଚିକ୍କଣ କରି ବାଟି ନେବା। 3ଟି ମିଡିୟମ ସାଇଜ ଆଳୁକୁ ଚୋପା ଛଡ଼ାଇ ଲମ୍ବା ପତଳା କରି କାଟି ନେବା। ଏଥିରେ ଗୋଳାଇବା ଆବଶ୍ୟକ ଅନୁଯାୟୀ ଲୁଣ ଏବଂ ହଳଦୀ। କଡ଼େଇରେ 3 ଚାମଚ ସୋରିଷ ତେଲ ଗରମ କରି ସେଥିରେ ଆଳୁକୁ 3-4 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଭାଜି ନେବା। ସେହି କଡ଼େଇରେ ଆଉ 3 ଚାମଚ ସୋରିଷ ତେଲ ଦେଇ ବାଟି ରଖିଥିବା ମସଲାକୁ ସେଥିରେ ପକାଇ କଷିବା। ଏଥିରେ ଅଧ ଚାମଚ ଲୁଣ, ଅଧ ଚାମଚ ହଳଦୀ ପକାଇ ଟିକିଏ କଷିଦେବା। ଗୋଟେ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ ପକାଇ ଟିକେ ପାଣି ଦେଇ ଭଲ ଭାବରେ କଷି ନେବା। ମସଲା କଷି ହୋଇଯିବା ପରେ ଗୋଳାଇ ରଖିଥିବା ଚିଙ୍ଗୁଡ଼ିକୁ ଏଥିରେ ପକାଇ ଭଲରେ ଭାଜି ନେବା। ମୁଁ ଏଠାରେ 2ଟି କଞ୍ଚା ଲଙ୍କା ପକାଉଛି, ମାତ୍ର ଏହା ଆପଣଙ୍କର ଇଚ୍ଛାଧୀନ। ଚିଙ୍ଗୁଡ଼ି ଟିକେ ଭାଜି ହୋଇଗଲା ପରେ ଭାଜି ରଖିଥିବା ଆଳୁକୁ ଏଥିରେ ପକାଇ 2 ମିନିଟ୍ ପାଇଁ ଆଉ ଟିକେ ଭାଜି ନେବା। ଏବେ ଏଥିରେ ଆମେ କାଢ଼ି ରଖିଥିବା ନଡ଼ିଆ କ୍ଷୀର ପକାଇବା। ଭଲ ଭାବରେ ମିଶାଇ ଅଧ କପ୍ ପାଣି ଦେବା ଏବଂ 2ରୁ 3 ମିନିଟ୍ ପାଇଁ ଫୁଟାଇ ଦେବା। ଏବେ ଏଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ ଏବଂ ଛୋଟ ଛୋଟ କଟା ଧନିଆ ପତ୍ର ଡାଙ୍ଗ। ଏହାକୁ ଘୋଡ଼ାଇ 3ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡିୟମ ଫ୍ଲେମ୍ରେ କୁକ୍ କରିନେବା। ଅଧ ଚାମଚ ଗରମ ମସଲା ଓ କିଛି ଧନିଆ ପତ୍ର ପକାଇ ଗ୍ୟାସକୁ ଅଫ୍ କରିଦେବା। ଏବେ ପ୍ରସ୍ତୁତ ହୋଇଗଲା ଆମର ନଡ଼ିଆ କ୍ଷୀର ଦିଆ ଚିଙ୍ଗୁଡ଼ି ତରକାରୀ। ଖାଇକି ଦେଖନ୍ତୁ, ଖୁଆଇକି ଦେଖନ୍ତୁ। ଆଉ ଏମିତି ନୂଆ ନୂଆ ରୋଷେଇ ପାଇଁ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ ନାତାଲିସ୍ କୁକ୍ ହାଉସ୍କୁ। ଧନ୍ୟବାଦ।